ଆଜି 109ଟି ପୌରାଞ୍ଚଳରେ ନିର୍ବାଚନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ହୋଇଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହୋଇଛି। ଭୋଟ ପରସେଣ୍ଟେଜ୍ ହିସାବରେ 3ଟି ମ୍ୟୁନିସିପାଲ କର୍ପୋରେସନକୁ ଛାଡ଼ିଦେଲା ପରେ ଆଜି 12ଟା ସୁଦ୍ଧା ଅନ୍ୟ ଜାଗାରେ 32% ଲୋକ ଭୋଟ ଦେଇସାରିଛନ୍ତି ଏବଂ 3ଟା ମ୍ୟୁନିସିପାଲ କର୍ପୋରେସନରେ ଟୋଟାଲ ଓଭରଅଲ୍ ପରସେଣ୍ଟେଜ୍ ହେଉଛି 21% ଲୋକ 12ଟା ସୁଦ୍ଧା ଭୋଟ ଦେଇସାରିଛନ୍ତି। କୌଣସି ଜାଗାରେ ଇଭିଏମ୍ର ତ୍ରୁଟି ଯୋଗୁଁ ନିର୍ବାଚନ ବନ୍ଦ ହୋଇନାହିଁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଏବଂ ସବୁ ଜାଗାରେ ନିର୍ବାଚନ ଠିକ୍ଠାକ୍ ଚାଲିଛି। ଭୋଟର ତାଲିକା ପାଇଁ ଏଥରକ ଆପଣ ମ୍ୟୁନିସିପାଲିଟି ଇଲେକ୍ସନ୍ ବି ଭୋଟର ତାଲିକାରେ ଯେଉଁ ପ୍ରସ୍ତୁତି କରାଯାଇଥିଲା ସବୁଗୁଡ଼ା ମ୍ୟୁନିସିପାଲିଟିର ୱେବସାଇଟ୍ରେ ଦିଆଯାଇଥିଲା ଏବଂ ସବୁ କର୍ପୋରେସନ ୱେବସାଇଟ୍ରେ ଦିଆଯାଇଥିଲା। ସବୁ ଲୋକମାନଙ୍କୁ ସୁଯୋଗ ଦିଆଯାଇଥିଲା ଭୋଟର ତାଲିକା ଚେକ୍ କରି ଦେଖିବା ପାଇଁ। ତା ସତ୍ତ୍ୱେ ବି ଯଦି କିଛି ଜାଗାରେ ଭୁଲ ରହିଯାଇଛି, ତେଣୁକରି ଯେଉଁମାନଙ୍କର ଭୋଟର ତାଲିକା ନାଁ ନାହିଁ ସେମାନେ ଭୋଟ ଦେଇପାରିବେ ନାହିଁ। ସେଇଟା ସବୁବେଳେ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଏଜେଣ୍ଟମାନେ ଯେଉଁ ଅଛନ୍ତି ସେ ଏଜେଣ୍ଟମାନେ ଦେଖିବା କଥା ଯେ ଯେଉଁ ପ୍ରକୃତ ଲୋକଟା ଭୋଟ ଦେଉଛି ନା ନାହିଁ, ସେଇଟା ଏଜେଣ୍ଟମାନଙ୍କ ଦାୟିତ୍ୱ। ଏଜେଣ୍ଟମାନେ ହୁଏତ ତାଙ୍କ ଦାୟିତ୍ୱ ଠିକ୍ ଭାବରେ କରୁନାହାନ୍ତି, ସେଥିପାଇଁ ସେ ପ୍ରୋବ୍ଲେମ୍ଟା ରହିଛି। ନାଇଁ ଆଇନ ଶୃଙ୍ଖଳା ସ୍ଥିତି କେଉଁଠି କିଛି ହେଇନି। ଯେଉଁଟା ଟିକେ ବାସୁଦେବପୁରରେ ଛୋଟିଆ ପ୍ରୋବ୍ଲେମ୍ ହେଇଥିଲା ସେଇଟା ସର୍ଟ ଆଉଟ୍ ହେଇଗଲାଣି। ଲୋକ କିଛି ବୁଥ୍ରେ ନାଁ ନଥିଲା ବୋଲି ଭୋଟ ବର୍ଜନ କରିବା ଭଳିଆ ସେଭଳିଆ ସିଚୁଏସନ୍ କ୍ରିଏଟ୍ କରିଥିଲେ, ସେଇଟା ସର୍ଟ ଆଉଟ୍ ହେଇଗଲାଣି। ଅନ୍ୟ ସବୁ ଜାଗାରେ ଠିକ୍ଠାକ୍ ଚାଲିଛି।